ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁ ଯୁବକଟି ନିଜକୁ ବାଜି ଲଗାଇ ଆମ୍ଭ ଗୃହପାଳିତ ପଶୁକୁ ଉଦ୍ଧାର କରି ପୁନର୍ବାର ଏ କଳିଯୁଗ ଦୁନିଆରେ ପଶୁଗୁଡ଼ିକୁ ଜୀବନଦାନ ଦେଇଛନ୍ତି, ତାଙ୍କୁ ଆମ୍ଭେ S2 କ୍ରିଏଟର ତରଫରୁ ମାନବିକତା ଦୃଷ୍ଟିରୁ ସାଧୁବାଦ ଜଣାଉଛୁ। ପ୍ରକାଶ ଥାଉ କି ଗ୍ରାମ୍ୟ ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟ ଓଡ଼ିଶା ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଜାରି ରହିଥିଲା। ସେ ସକାଶେ ପୋଖରୀରୁ ପାଣି ନିଷ୍କାସନ କରାଯାଇ କାମ ବନ୍ଦ ଥିଲା। ଏହି ସମୟରେ ଆମର କିଛି ଗୃହପାଳିତ ପଶୁ ଉକ୍ତ ପୋଖରୀରେ ଫସି ରହିଥିଲେ ଏବଂ ନିଜକୁ ମୁକୁଳିବା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲେ, କିନ୍ତୁ ବାହାରି ପାରୁନଥିଲେ। ଏହି ସମୟରେ ଜଣେ ଗ୍ରାମର ସହୃଦୟ ବ୍ୟକ୍ତି, ଜଣେ ଟ୍ରାକ୍ଟର ଡ୍ରାଇଭର ଏବଂ ଅଭିନୟ ଜଗତର ରାମାୟଣ ନାଟକର ସୁନାମଧନ୍ୟ ବିରାଟ ଭୂମିକାରେ ଅଭିନୟ କରି ବହୁତ ସୁନାମ ଅର୍ଜନ କରିଛନ୍ତି। ସେ ମହାଶୟ ନିଜକୁ ବାଜି ଲଗାଇ ସମସ୍ତ ପଶୁକୁ ଉଦ୍ଧାର କରିଥିଲେ। ବହୁ ଲୋକ ଜନସମଙ୍ଗ ହୋଇ ସମସ୍ତେ ସାଧୁବାଦ ଜଣାଇଥିଲେ।